ଭାଇନା ଆଜି ଜାଣିବା ଜଣ ଅଜଣା କଥା ବିଷୟରେ ଦ୍ୱିତୀୟ ଭାଗ। ପ୍ରଥମ ପ୍ରଶ୍ନ, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ଉତ୍ତର ବ୍ରାଜିଲ। କେଉଁ ଦେଶରେ ସିନେମା ହଲ୍ ନାହିଁ? ଉତ୍ତର ସାଉଦି ଆରବ। ଗୁରୁ କେଳୁଚରଣ ପାତ୍ର କେଉଁ ନୃତ୍ୟ ସହ ଜଡ଼ିତ? ଉତ୍ତର ଓଡ଼ିଶୀ। କେଉଁ ଗଛରେ ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? ଉତ୍ତର ପିତରା ରାୟମଣ୍ଡି। ଏସିଆଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ମ୍ୟାନିଲ। କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? ଉତ୍ତର ପ୍ଲାଟୋ। କଳା ସହ ସମ୍ବନ୍ଧ ରଖିଥିବା ପ୍ରସିଦ୍ଧ ଭାରତ ଭବନ କେଉଁଠାରେ ଅଛି? ଉତ୍ତର ଭୋପାଳଠାରେ। କାଦମ୍ବିନୀ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ବାଣଭଟ୍ଟ। ଭାରତର କ୍ଷେତ୍ରଫଳ କେତେ? ଉତ୍ତର 32 ଲକ୍ଷ ବର୍ଗ କିମି। थैंक्स फॉर वाचिंग। भाईना हम चैनल को लाइक टिके सब्सक्राइब टिके कर दियो।